ସରକାରଙ୍କର ଯୋଜନା ମାଳମାଳ ରହିଛି, ତେବେ ପହଞ୍ଚି ପାରିନି ଗ୍ୟାଲେରୀର ହରିଜନ ସାହିରେ। ଏହି ସାହିରେ ପ୍ରାୟ ପଚାଶ ପରିବାର ବାସ କରୁଥିବା ସେମାନେ ଜଣାଇଛନ୍ତି, ଆଉ ଅଧିକାଂଶ ଲୋକଙ୍କର ପକ୍କା ଘର ନାହିଁ। ବନ୍ୟା ବାତ୍ୟା ସମୟରେ ମଧ୍ୟ ସେମାନଙ୍କର ଚାଳ ଛପର ଘରେ କଳା ପଲିଥିନ ଭରସା, ତେବେ ଠାକୁର ଭରସାରେ ସେ ଭିତରେ ସେମାନେ ଜୀବନ ବିତାଉଛନ୍ତି। ଏବେ ଆମେ ତାଙ୍କ ଗହଣରେ ଅଛେ, ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ଅବସ୍ଥା ଏବଂ କିଭଳି ସେମାନେ ଜୀବନ ବିତାଉଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଆପଣ ଏବେ ଚଳୁଛନ୍ତି? ଆଜ୍ଞା, ସେଇ ଘର ବାତ୍ୟା ଯୋଗୁରୁ କିଏ ଡାକିବାର ନାହିଁ, କହିବାର ନାହିଁ, ଆଉ ଘର ନାହିଁ, ବାସ ନାହିଁ। ଏ ପବନ ବାତ୍ୟାରେ କେଉଁଠି ଏକା ଏମିତି ଘର ଏକା ରହୁଛୁ, ସାପ ବେଙ୍ଗ ଭଲ ମନ୍ଦ ସବୁରେ, ଆଉ ଏଇ କାହିଁ ଘଡ଼ଘଡ଼ି ବାତ୍ୟାରେ କାହିଁକି ଆସିକି କେଉଁ ସ୍କୁଲକୁ କେଉଁ ନେବେ କିଏ ହେଲେ ଆସିବାର ନାହିଁ, ଏମିତି ଚାଳ ଘର ମନେକର ରହୁଛୁ, ଆଉ କ'ଣ କରୁ ଆଜ୍ଞା। ଆଚ୍ଛା, ଆପଣଙ୍କର ଏ ଯେଉଁ ସାହିରେ ପକ୍କା ଘର ପ୍ରାୟ ଦେଖିବାକୁ ମିଳୁନି, ଖୁବ୍ କମ୍ ଗୋଟିଏ ଦୁଇଟି ରହିଛି, ଏ କାହିଁକି ରହିଛି, କାହିଁକି ଆପଣଙ୍କ ପକ୍କା ଘର ମିଳୁନି? ପକ୍କା ଘର ଆମ ସାହି ଭିତରେ କୌଣସି ନାହିଁ, ଚାଳ ଘର ଅଧିକାଂଶ ହେଲେ ପକ୍କା ଘର, ଯାହା ହାତରୁ ଯିଏ ଖର୍ଚ୍ଚ ବାର୍ଚ୍ଚ କରିକି ସେ କରିଛି, ପକ୍କା ଧନୀ ଲୋକ ଟିକିଏ କି ଚାକିରି ବାକିରେ ଲୋକ, ଆଉ ଯେତିକ ଗରିବ ଲୋକ କୌଣସି ପକ୍କା ଘର କରିନାହାନ୍ତି, ସବୁ ଚାଳ ଘରେ ରହିଛୁ, ଖଜୁରୀ ଛାଇଁଛୁ, ପାଲ ପକେଇକି ଏମିତି ରହିଛୁ ଆଜ୍ଞା। ବର୍ତ୍ତମାନ ବନ୍ୟା ବାତ୍ୟା କଥା କୁହାଯାଉଥିବା ବେଳେ ଏହି ବିପଦ ସମ୍ପୂର୍ଣ୍ଣ ଘରେ ହିଁ ଏମାନେ ରହିଛନ୍ତି, ଆଉ ଜଣେ ମାଆ ରହିଛନ୍ତି, ବା କ'ଣ କହିବେ ଆପଣ, କିଭଳି ଏ ଭିତରେ ରହୁଛନ୍ତି? ଆମକୁ ପକ୍କା ଘର ଖଣ୍ଡେ ଦରକାର, ହନୁମାନ ଡେଉଁଛି, ପାଲ ପକେଇ ରହୁଛୁ, ବର୍ଷକୁ ତା ପ୍ରତ୍ୟେକ ବର୍ଷରେ ସବୁ ଛାଉଁଛୁ, ଚାଳ ହେଲେ ମଧ୍ୟ ଗଳୁଛି ବର୍ଷାରେ, ଆଉ ହନୁ ଡେଇଁକି ଅବସ୍ଥା ଆମର କୌଣସି ହେଉଛି। ଘର ଦ୍ୱାରା ସେମାନଙ୍କର ଇଏ କହୁଛନ୍ତି, ଆଉ ଜଣେ ମାଆ କହିବେ, ମା କିଭଳି ରହୁଛନ୍ତି ଆପଣ, କେତେ ବିପଦ ରହିଛି? ବିଲମାଳ ବିଲ ତଳେ ଘର ଆମର, ପାଣି ପଶିଯାଉଛି, ବାତ୍ୟା ବର୍ଷା ହେଲେ କି ବହୁତ ହେଲେ କି ପାଣି ପଶିଯାଉଛି, ଗଳୁଛି, ପାଲ ପକେଇକି ରହିଛୁ, ହନୁ ଡେଇଁକି ରିନ୍ଦି, ଆଉ ପିଲାମାନଙ୍କୁ ଧରି ବଡ଼ ଅବସ୍ଥାରେ ରହୁଛି। ଆଉ ମାଟି କାନ୍ଥ ରହିଛି, ବତୁରି ଯାଉଥିବ, ବତୁରି ଯାଇଛି, ଆଣ୍ଠି ନାଉଚାରେ ତଳେ ମଧ୍ୟ ପାଣି ଆପଣଙ୍କ ଘରେ ଭର୍ତ୍ତି ରହିଛି, ଆମେ ଦେଖୁଛୁ, କିଭଳି ସେ ଭିତରେ ଶୋଇବା ବସିବା, ସେଇଠି ଏବେ ଶୋଇପାରୁନୁ, ଅନ୍ୟ ଜଣଙ୍କ ଘର ଆଡ଼େ ଶୋଇ ପଳି ଆସୁଛି। ଶୁଣୁଥିଲେ ସେମାନଙ୍କର ମଧ୍ୟ ଅବସ୍ଥା, ଆହୁରି ଅନେକ ମାଆ ରହିଛନ୍ତି, ମାଆ କ'ଣ କହିବେ ଆପଣ, କେମିତି ଚଳୁଛନ୍ତି? ସେମିତି ମୋର ଆଣ୍ଡ ଆମର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ବୁଢ଼ୀ ମଣିଷ ମୁଁ, ମୋତେ ସେ ଚାଉଳ ମିଳୁନାହିଁ, ହେଲେ ଖାଲି 5 କିଲୋ ଚାଉଳ ମିଳୁଛି, ମୁଁ ଏ ଅବସ୍ଥାରେ ଅଛି, କୋଡ଼ିଆ ଘର, ଖଜୁରୀ ନଡ଼ା କାଟି ପାରୁନାହିଁ, ବୋହି ପାରୁନାହିଁ, ମୁଁ ଏ ଅବସ୍ଥାରେ ଅଛି, ପୁଅ ଝିଅ କିଏ ନାହିଁ, ମୋର ଆଣ୍ଡ ମାଇକି। ଆପଣ ଘର ମିଳିଛି ନା କହୁନାହାନ୍ତି? ଘର ନା କହିଲେ ଶୁଣ ଦେଉଛି କି, ସିଏ ଏବେ 15 ତାରିଖରେ ଆଇଥିଲା, ବୋଲି ଘର ଟିକେ ଦେଉନୁ, ବେଲା ବେଲା ଯିଏ ଆସିବ ଏଥର ଯିଏ ସରପଞ୍ଚ ହେବ ସିଏ ଦେବ, ଏମିତି କହିଲା ସରପଞ୍ଚ, ଏମିତି କହି କହି ଚାଲି ଯାଉଛନ୍ତି। ଆପଣ କ'ଣ କହିବେ ମାଆ? କହିବେ ଆମେ ମୂଳରୁ ଟଙ୍କା ନାହିଁ, ଚାଉଳ ନାହିଁ, ମୋର ପରିବାର 8 ଲୋକ, ଆଉ ଘରଦ୍ୱାର ତ ଦେଖିଲ ଆଜ୍ଞା, ପାଲୁ ବାଙ୍ଗି ରହିଛି, ଆଣ୍ଠିଏ ନେଖେ ଜମେ ନେଖେ ପାଣି, କେଉଁ କରୁ, ଆମି ପଇସା ପତ୍ର ନାହିଁ, ଚାଉଳ ନାହିଁ, ଘର ନାହିଁ, କିଛି କୌଣସି ସୁବିଧା ମିଳୁନି ବୋଲି ସିଏ ମଧ୍ୟ କହିଛନ୍ତି। ଆପଣ କେମିତି ରହୁଛନ୍ତି ମା? ଘର ଦ୍ୱାର ତ ପାଣି ଭାସୁଛି, ଆଣ୍ଠିଏ ପାଣି, ଏ ବାଟ ସେ ବାଟ ହଉଛୁ, ଆଉ ପାଣି କେଉଁ କରୁ, ପିଲାମାନଙ୍କୁ 7-8ଟା ପିଲା ଧରିକି ରହୁଛୁ, 8ଟା ପିଲାକୁ ନେଇ ଚାଳ ଘରେ ରହୁଛନ୍ତି। ହଁ, କ'ଣ ଆପଣ କ'ଣ କହିବେ? ମୁଁ କହିବି ବାବୁ, ମୋ ଆଜି ପର୍ଯ୍ୟନ୍ତ ମୋତେ ସେ କାଳିଆ ଯୋଜନା ନାହିଁ, କି ଭଲ ନାହିଁ, ମନ୍ଦ ନାହିଁ, କି ମୋ ବୁଢ଼ାକୁ ଭାତ ହେଲେ ମିଳୁନାହିଁ, କିଛି ନାହିଁ, କି ମୋର ଘର ବାବୁ ବିଲ ତଳେ ଘର, ଗମ୍ଭରା ବିଲ ତଳେ ଘର, ଯେ ଆଣ୍ଠିଏ ପାଣି ପଇଯାଉଛି, ବୁଢ଼ା ବୁଢ଼ୀ ଧରିକି ମୁଁ ଘର ହେଲେ ବି ଛାଇ ପାରୁନାହିଁ, କରିପାରୁନାହିଁ, ଆପଣ ଦୟା କରୁଛି ମୋତେ ଟିକେ ବାସ ଦେଲେ ମୋର ଟିକେ ଠିକ୍ ରହିବ। ବାସ ଘରଟିଏ ପାଇଁ ସିଏ ମଧ୍ୟ ମାଗୁଛନ୍ତି, ଏ ମା ରହିଛନ୍ତି, ଛୋଟ ପିଲାଟିଏ କାଖରେ ଧରିଛନ୍ତି। ଆଜ୍ଞା, ମୁଁ 5ଟା ପିଲା, ମୁଁ ବେଶୀ ହଇରାଣ ଚଳୁଛି, ମୋର ପିଲାମାନଙ୍କୁ ଚାଉଳ ମିଳୁନାହିଁ, କିଛି ଭଲ ମନ୍ଦ, ଆମର ଭଗା ଘର, ଆଗ ଆଗର ଭାଗ, ଅଧା ପଇସା ଆସିଛି, ଅଧା ପଇସା ଆସିନି। କେତେ ଟଙ୍କା ପାଇଛନ୍ତି ଆପଣ? ଆଜ୍ଞା, ଅତି କମ୍ରେ 1,00,000 ଟଙ୍କା, ଆଉ ବେଶୀ ମିଳିନାହିଁ। ହଁ, 130,00,000 ପାଇଛନ୍ତି। ଆଉ ଲେବର ପଇସା ମିଳିନାହିଁ, ବନୁସ ପଇସା ମିଳିନାହିଁ, ନେଟିଂ ପଇସା କିଛି ଜାଣିନି। ହଁ, ଦେଖନ୍ତୁ 130,00,000 ଯଦିଓ ସରକାରଙ୍କର ଯୋଜନା ରହିଛି, କୌଣସି ଯୋଜନା ସେ ପାଇପାରୁନଥିବା କହିଛନ୍ତି, ଆଉ ଜଣେ ମା ରହିଛନ୍ତି, ମା କ'ଣ କହିବେ? ଏମିତି ହେଲେ ଘର ଟିକେ ଦରକାର। କିଭଳି ଘରେ ଏବେ ରହୁଛନ୍ତି? ଘର ଗୋଟେ ବାଉଁଶ କଣ୍ଟା ପଡ଼ିଛି, ପାଲ ପଡ଼ିଛି, ପାଲ ହନୁ ଡେଇଁକି ପାଲ ଫାଟି ଯାଉଛି, ବାଉଁଶ କଣ୍ଟା ପକେଇଛି। ଶୁଣୁଥିଲେ ପ୍ରତିକ୍ରିୟା, ଯେ ସାହିର ଅଧିକାଂଶଙ୍କ ଘର ନାହିଁ ଏବଂ ସେମାନେ ସବୁ ସେଇ କଚ୍ଚା ଘରେ ରହୁଛନ୍ତି, ଏବଂ ପଲିଥିନ୍ ହିଁ ସେମାନଙ୍କର ଭରସା ସାଜିଛି, ପଲିଥିନ୍ଟିଏ ତଳେ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ ଜୀବନ ନିର୍ବାହ କରୁଛନ୍ତି, ଏବଂ ପ୍ରତିକ୍ଷଣରେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ତେବେ ପ୍ରଶାସନ କେବେ ଏଥିପ୍ରତି ନଜର ଦେଉଛି ଏବଂ ଏମାନଙ୍କୁ ଆବାସ ଯୋଜନା ଯୋଗାଇ ଦେଉଛି, ଏହା ଦେଖିବାର ରହିଲା। ଗ୍ୟାଲେରୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।